ସମ୍ପତ୍ତିର ତାଲିକା ବେଳେ କଲମରୁ ଶୁଖିଗଲା କାଳି। ନଗଦ ଟଙ୍କା ଗଣି ଗଣି ହାତ ବି ଥକିଗଲା। ବରଗଡ଼ ଜିଲ୍ଲା ଅବକାରୀ ଅଧିକ୍ଷକଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଦେଖି ଭିଜିଲାନ୍ସ ବିଭାଗ ବି ଆବାକ। ଅବକାରୀ ବାବୁଙ୍କ ଘରେ କୋଟି କୋଟି ଟଙ୍କାର ସମ୍ପତ୍ତି। ଗୁରୁବାର ବରଗଡ଼ ଜିଲ୍ଲା ଅବକାରୀ ଅଧିକ୍ଷକ ମଗଧ ଧ୍ୱଜ ପାର୍କିଙ୍କ ଘରେ ଭିଜିଲାନ୍ସ ଚଢ଼ା ହୋଇଥିଲା। ବାବୁଙ୍କ ସମ୍ବଲପୁର, ବଲାଙ୍ଗୀର, ବରଗଡ଼ ଆଦି ଜିଲ୍ଲାମାନଙ୍କରେ ପ୍ରାୟ 8ଟି ସ୍ଥାନରେ ରେଡ୍ ହୋଇଥିଲା। ଏକାଧିକ ବଡ଼ ବଡ଼ ଅଟ୍ଟାଳିକା, ମୂଲ୍ୟବାନ ପ୍ଲଟ ସହ ଗାଡ଼ି ମୋଟର ରହିଛି। ସମ୍ବଲପୁର ବାସଭବନରୁ 2,46,800 ନଗଦ ଟଙ୍କା, 33,16,131 ଟଙ୍କାର ବ୍ୟାଙ୍କ ଡିପୋଜିଟ, 6,08,000 ଟଙ୍କାର ସୁନା ଓ 15,00,000 ମୂଲ୍ୟର ଗାଡ଼ି ଜବତ କରିଛି ଭିଜିଲାନ୍ସ। ଭିଜିଲାନ୍ସ ରିପୋର୍ଟ ଅନୁଯାୟୀ ମୋଟ 1,55,34,970 ଟଙ୍କାର ସମ୍ପତ୍ତି ମିଳିଛି। ଆମର ମକଧ୍ୱଜ ବର୍ଗେ, ଇଏ ଅଛନ୍ତି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ ବରଗଡ଼ ଅଛନ୍ତି। ତାଙ୍କର ନାଁର ଆୟ ବହିର୍ଭୂତ କଲେକ୍ସନର ଅଭିଯୋଗ ଥିଲା, ସେଥିପାଇଁ ଆଜି 8ଟା ରେଡ୍ ଚାଲିଛି। ଆଉ ବର୍ତ୍ତମାନ ତ ମୁଁ ଏଇଠି ଅଛି, ଡିଟେଲ ଭେରିଫିକେସନ ଡକ୍ୟୁମେଣ୍ଟ କଲାପରେ ଆମେ କହିପାରିବୁ ତାଙ୍କ ନାଁର କ'ଣ ଅଛି। 1,55,34,970 ଟଙ୍କାର ଆସେଟ୍ସ ତାଙ୍କ ପାଖରୁ ଆମେ ବର୍ତ୍ତମାନ ସୁଦ୍ଧା ପାଇଛୁ। କ୍ୟାସ୍ ଲାଗିଛି ଆମର, ହାର୍ଡ଼ କ୍ୟାସ୍ ତା ଘରଠୁ ଆମେ ପାଇଥିଲୁ ଏବାଉଟ 2,56,800 ଟଙ୍କା। ବାକି ସୁନା ଗହଣା ଆମେ ପାଇଥିଲୁ 5,55,843 ଟଙ୍କାର। ବାକି ତାଙ୍କର ଚାରିଟା ଘର ଯେଉଁ ଅଛି ସେ ଏବାଉଟ 9,00,000 ଟଙ୍କା ହେବ ତାଙ୍କର ଚାରିଟା ଘର। ବାକି ଅନ୍ୟାନ୍ୟ ଆସେଟ୍ସ ଆମେ ସବୁ ବର୍ତ୍ତମାନ ସୁଦ୍ଧା ପାଇଛୁ। ଏତେ ପରିମାଣର ସମ୍ପତ୍ତି ଜବତ ହେବା ପରେ କ୍ୟାମେରା ଆଗରେ କହିବା ବେଳେ ମକଧ୍ୱଜ ବାର୍ଗେଙ୍କ ପାଟିରୁ କଥା ବାହାରି ନଥିଲା। ଇଏରେ ଆଉ ବରପାଲି ମୋ ପୁଅ ରହୁଛି, ସେଠି ହେଇଛି ଆଉ ଏଠି ହେଉଛି, ଅଫିସରେ ବି ହେଉଛି ବରଗଡ଼ରେ। ଏଠି ତ କିଛି ସିଜ୍ ଏପର୍ଯ୍ୟନ୍ତ ଇଏ କରାହେଲି। ଅବକାରୀ ଅଧିକ୍ଷକଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। କେଉଁ ସ୍ରୋତରୁ ଟଙ୍କା ଜମା ହୋଇଛି ତାର ସଠିକ ଓ ସନ୍ତୋଷଜନକ ଉତ୍ତର ନ ମିଳିବା ପରେ ବରଗଡ଼ ଜିଲ୍ଲା ଅବକାରୀ ଅଧିକ୍ଷକଙ୍କୁ ଗିରଫ କରିଛି ପୋଲିସ। ସମ୍ବଲପୁରରୁ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ଡଟ୍ ଇନ୍।